ଭାରତୀୟ କ୍ରୀଡ଼ାରେ ସୁବର୍ଣ୍ଣ ଯୁଗର ପଦଧ୍ୱନି। ଗତ କିଛି ଦିନ ମଧ୍ୟରେ କ୍ରୀଡ଼ା କ୍ଷେତ୍ରରେ ଅନେକ ଉପଲବ୍ଧି ହାସଲ କରିଛି ଦେଶ। ଏହା ହେଉଛି ଭାରତୀୟ ଯୁବ ଶକ୍ତିର କରାମତି। ରାଜ୍ୟଗୋଷ୍ଠୀ କ୍ରୀଡ଼ା 2022 ରେ ସାମିଲ ଖେଳାଳିଙ୍କୁ ନିଜ ବାସଭବନରେ ପ୍ରଧାନମନ୍ତ୍ରୀଙ୍କ ଭବ୍ୟ ସ୍ୱାଗତ। କହିଲେ ଖେଳାଳିଙ୍କ କୃତିତ୍ୱକୁ ନେଇ ଗର୍ବିତ ସାରା ଦେଶ। କମନୱେଲ୍ଥ ଗେମ୍ସ 2020 କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ଖେଳାଳି ଓ ପଦକ ବିଜେତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୁରି ଭୁରି ପ୍ରଶଂସା। ହିନ୍ଦୁସ୍ତାନୀ ଗର୍ବ କରତା ହୈ ମୈଁ ଭି ଗର୍ବ କରତା ହୁଁ। ଆପ ସବକା ମେରେ ହାଁ ବହୁତ ବହୁତ ସ୍ୱାଗତ। କ୍ରୀଡ଼ା କ୍ଷେତ୍ରରେ ଭାରତରେ ସୁବର୍ଣ୍ଣ ଯୁଗ ଚାଲିଛି ବୋଲି ଶନିବାର ଦିନ ନିଜ ବାସଭବନରେ ଆଥଲେଟ୍ ଓ କୋଚ୍ମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ଅବସରରେ ପ୍ରକାଶ କରିଥିଲେ ପ୍ରଧାନମନ୍ତ୍ରୀ। ଦେଖିଏ, ଦୋ ଦିନ ବାଦ ଦେଶ ଆଜାଦୀ କେ 75 ବର୍ଷ ପୁରା କରନେ ବାଲା ହୈ। ଏକ ଗର୍ବ କି ବାତ ହୈ କି ଦେଶ ଆପ ସଭି କି ମେହନତ ସେ ଏକ ପ୍ରେରଣାଦାୟକ ଉପଲବ୍ଧି କେ ସାଥ ଆଜାଦୀ କେ ଅମୃତ କାଳ ମେ ପ୍ରବେଶ କର ରହା ହୈ। ଭାରତ 75ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ କ୍ରୀଡ଼ା କ୍ଷେତ୍ରରେ ଦେଶକୁ ଏହି କୃତିତ୍ୱ ମିଳିଛି। ବିଗତ କିଛି ସପ୍ତାହ ମଧ୍ୟରେ ଏହି କ୍ଷେତ୍ରରେ ଅନେକ ଉପଲବ୍ଧି ହାସଲ କରିଛି ଭାରତ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସଫଳ ପ୍ରଦର୍ଶନ ଓ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ଚେସ୍ ଆୟୋଜନର ଉଦାହରଣ ଦେଇଥିଲେ ପ୍ରଧାନମନ୍ତ୍ରୀ। ଐତିହାସିକ ପ୍ରଦର୍ଶନ କେ ସାଥ ସାଥ ଦେଶ ନେ ପହଲି ବାର ଚେସ୍ ଅଲିମ୍ପିଆଡ କା ଆୟୋଜନ କିଆ। ନ ସିର୍ଫ ସଫଳ ଆୟୋଜନ କିଆ ହୈ ବଲକି ଚେସ୍ ମେ ଅପନି ସମୃଦ୍ଧ ପରମ୍ପରା କୁ ଜାରି ରଖତେ ହୁଏ ଶ୍ରେଷ୍ଠ ପ୍ରଦର୍ଶନ ବି କିଆ। ଘର ଘର ତିରଙ୍ଗା, ହର ଘର ତିରଙ୍ଗା। ସେହିପରି ଅଗଷ୍ଟ 13ରୁ 15 ଯାଏ ଦେଶବ୍ୟାପୀ ପାଳନ କରାଯାଉଥିବା ହର୍ ଘର ତ୍ରିରଙ୍ଗା ଅଭିଯାନ ବାବଦରେ ପ୍ରକାଶ କରିବା ସହିତ ତ୍ରିରଙ୍ଗାର କ୍ଷମତା ସମ୍ପର୍କରେ ରୁଷ ଓ ୟୁକ୍ରେନ୍ ଯୁଦ୍ଧ ସମୟର ଘଟଣାକୁ ଉଦାହରଣ ଦେଇଥିଲେ ପ୍ରଧାନମନ୍ତ୍ରୀ। ଆପକି ବି ପ୍ରେରଣା ଶକ୍ତି ତିରଙ୍ଗା ହୈ ଔର ତିରଙ୍ଗେ କି ତାକତ କ୍ୟା ହୋତି ହୈ ୟେ ହମନେ କୁଛ ସମୟ ପହଲେ ୟୁକ୍ରେନ୍ ମେ ଦେଖା ହୈ। ତିରଙ୍ଗା ଯୁଦ୍ଧ କ୍ଷେତ୍ର ସେ ବାହାର ନିକଲନେ ମେ ଭାରତୀୟ କା ହି ନହିଁ ବଲକି ଦୂସରେ ଦେଶୋଂ କୋ ଲୋଗୋଁ କୋ ଲିଏ ବି ସୁରକ୍ଷା କବଚ ବନ ଗୟା ଥା। ତେବେ ମେଡାଲ ବିଜେତାମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ଖେଳରେ ହାରିଥିବା ଖେଳାଳିମାନଙ୍କୁ ମଧ୍ୟ ଉତ୍ସାହ ପ୍ରଦାନ କରିଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ କରି ବେଶ ଉତ୍ସାହିତ ହୋଇଥିଲେ ଖେଳାଳିମାନେ। ବହୁତ ଅଚ୍ଛା ଲଗା ଉନସେ ମିଲକେ କି ଉନ୍ହୋନେ ଜୋ ମତଲବ ଜୋ ବୋଲା ଉନକେ ଜୋ ମତଲବ ଜୋ ହମାରେ ସାଥ ଜିତନା ଫ୍ରାଙ୍କ ଥେ ବହୁତ ଜ୍ୟାଦା ଅଚ୍ଛା ଲଗା ଉସ ଚିଜ କୋ ଦେଖକେ। ପିଏମ ସାର୍ ସେ ମିଲକେ ଆଜ ବହୁତ ଅଚ୍ଛା ଲଗା ଔର ହମାରେ ଘର ୱାଲେ ଔର ହମାରେ ସବ ଜୁଡ଼ୋ ୱାଲେ ବି ଖୁସ ହେ କିଉଁକି ହମାରେ ଜୁଡ଼ୋ କା ସିନିୟର ହେ ଜୋ ପିଏମ ସେ ମିଲକେ ବାତଚିତ କର ରହେ ତୋ ଅଚ୍ଛା ଲଗ ରହା ହେ। ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ମିଳିଛି ସମୁଦାୟ 61ଟି ପଦକ, 22ଟି ସ୍ୱର୍ଣ୍ଣ, 16ଟି ରୌପ୍ୟ ଏବଂ 23ଟି କାଂସ୍ୟ ପଦକ ଜିତି ପଦକ ତାଲିକାରେ ଚତୁର୍ଥ ସ୍ଥାନ ଅଧିକାର କରିଛି ଭାରତ। 16 ପ୍ରକାରର ଖେଳରେ ପ୍ରାୟ 200 ଭାରତୀୟ ଖେଳାଳି ଅଂଶଗ୍ରହଣ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଏବଂ କେନ୍ଦ୍ର ରାଜ୍ୟ କ୍ରୀଡ଼ାମନ୍ତ୍ରୀ ନୀତିଶ ପ୍ରମାଣିକ ମଧ୍ୟ ଉପସ୍ଥିତ ରହି ଖେଳାଳିଙ୍କ ଉତ୍ସାହ ବଢ଼ାଇଥିଲେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।